ସାହୁ 1200 ଟଙ୍କା ଦଉଛି। ନା ମୋ ଭାଇ ନା ହବ ନାହିଁ। ଆଉ 2000 ଟଙ୍କା ବିକ୍ରି ହଉଛି, 1500 ଟଙ୍କା କହିଲି, ଆଉ କାଟନ୍ତୁନି। ହଉ ଆଉ 100 ଟଙ୍କା ମିଶେଇ 1300 କରି ଦଉଛି, ରଖନ୍ତୁ। କିଏ ମା ତମେ ଚୁପଚାପ ବସ, ରୁହ ମୁଁ ରେଟ୍ କରୁଛି। ସାହୁ ବାବୁ 200 ଦଉଛି। ଆଉ ଭାଉଜ କି କଥା କହୁଛ? ଆ କିଣା ହଉନି, ଆଉ କଣ ଲସ୍ ରେ ଦେବି? ନା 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 ଆଉ କିଛି କୁହନ୍ତୁନି, ଠିକ ରେଟ୍ ଦଉଛି, ରଖନ୍ତୁ। ବିଲକୁଲ ଭାଉଜ ଟୋଟାଲି ହବନି, ହେଇପାରିବ ନାହିଁ ଭାଉଜ। ସାହୁ ବାବୁ देखा हेला जेबे तो साथे प्रथम थरा तुमोरा लागिलु तुमोरा। ସାହୁ ବାବୁ ଆପଣ କହୁନାହାନ୍ତି କେତେ ଦେବି? 700 ଟଙ୍କା ଦିଅନ୍ତୁ।